ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଥିଲୁ ଗୁପଚୁପ୍ ଫିଷ୍ଟ କରିବାକୁ। ଦେନ୍ ଆମେ ସାଙ୍ଗମାନେ ଆଗେ ଆଗେ ଆମ ପଇସା ଆଦାୟ କରିନେଲୁ। ତାପରେ ସନ୍ଧ୍ୟା ସମୟ ଦେଖି ଆରମ୍ଭ ହୋଇଗଲା ଆମର ସ୍ପେଶାଲ ଆଣ୍ଡ ପାଣି ଗୁପଚୁପ୍। ମୁଁ ଟିକେ ଭାବିଲି ଗୁପଚୁପ୍ ଛାଣିବା ପୂର୍ବରୁ ଟିକେ ଖାଇଦେବି ଆଗ କଞ୍ଚା, ମୁଁ ଟିକେ ରାକ୍ଷାଶୁଣି ନା। ଫିର୍ ଛଣାଛଣି କାର୍ଯ୍ୟକ୍ରମରେ ମୁଁ ଲାଗିଗଲି। ସେପଟେ ଆଳୁ ଚକଟା ଚାଲିଲା, ମଟର ଆଳୁ। ଆଳୁ ଚକଟୁ ଚକଟୁ ମୋର ଆଉ ମାନେ ଧୈର୍ଯ୍ୟ ଧଇଲାନି। ମୁଁ କ'ଣ କଲି ନା, ଗୋଟେ ଗୁପଚୁପ୍ ଆଣିକି ଖାଇଦେଲି। ସେ ପୁଣି ଗରମ ଗରମ ଟାଉଁସିଆ ଯେ କୁହନି କୁହନି, ମୋ ପାଟି ପୋଡ଼ିଗଲା। ଫିର୍ ମୁଁ ଆଳୁ ଚକଟାରେ ବାଦାମ ପକାଇଦେଲି। ତାପରେ ଚକଟା ଚକଟି ଚାଲିଲା। ତ ତା ଭିତରେ ଫିର୍ ବି ମୋର କଣ୍ଟ୍ରୋଲ ହେଲାନି, ମୁଁ ଆଳୁ ଭଜା ଟିକେ ଚାଖିଦେଲି। ବଢ଼ିଆ ହେଇଛି। ମତେ ମୋ ଫ୍ରେଣ୍ଡସ୍ ହାଇ କରିଦଉଛି। ମିଷ୍ଟର ତ କୋଉଠି ଖାଲି ହସୁଛି। ଆଉ ତା ଭିତରେ ବି ଖଟା ପାଣି ଟିକେ କରିଦେଲି। ତା ଭିତରେ ମୁଁ ଟିକେ ଜଲଜିରା ଚାଖି ଚାଖି, ମାଲୋ ମା, ପାଟି ପୁରା କଣ ହେଇଗଲା। ଆଉ ଟିକେ ପଡିବ ପୁଣି। ବଦମାସି। ତୋଳି। ତାପରେ ମୁଁ ଜଲଜିରା ପକେଇକି ସେ ଖଟା ପାଣି ଟିକେ ଗୋଳେଇଥିଲି। ତାପରେ ଆମର ଖଟା ପାଣି ପ୍ରସ୍ତୁତ ହେଇଗଲା। ତା ଭିତରେ ବି ଆମର ଗୁପଚୁପ୍, ଆଳୁ ଭର୍ତ୍ତା, ଖଟା ସବୁ ରେଡ଼ି ହେଇଗଲା। ତ ୟୁଁ ଚୁଟକି ମାରିକି ଆମେ କ'ଣ କଲୁ ନା, ଫାର୍ଷ୍ଟ ସ୍ପେଶିଆଲ ତିଆରି କରିଦେଲୁ। ତାପରେ ଆଉ କଣ୍ଟ୍ରୋଲ ହେଲାନି, ଆମେ ଦାବିବା କାର୍ଯ୍ୟକ୍ରମରେ ଲାଗି ପଡ଼ିଲୁ। ଗୁପଚୁପ୍ ଖାଇବୁ ଆଉ ଖଟା ପାଣି ପିଇବୁନି, ଇଏ ତ ହେଇପାରିବନି। ତ ମୁଁ ଟିକେ ଖଟା ପାଣି ପିଇଦେଲି, ତ ପୁରା ଖଟା ଖଟା ଲାଗିଲା। ମୋ ସାଙ୍ଗ ବି ଟିକେ ପିଇଦେଲା, ସିଷ୍ଟର ବି, ସିଏ ବି ଟିକେ ପିଇଦେଲା। ଇସ୍, କି ହସ, ମହୁ ଝରୁଛି। ଆଉ।